ହରିପୁର ଗ୍ରାମରେ ଟୁନି ଓ ତା ଛୁଆ ରହେ। ଘରେ ଜମିବାଡ଼ି ତାର କିଛି ନାହିଁ। ଜଙ୍ଗଲରୁ କାଠ କାଟି ବଜାରରେ ବିକ୍ରି କରି ଯାହା ପଇସା ପାଏ, ସେଥିରେ ସେ ଘର ଚଳାଏ। ଯେଉଁଦିନ କାଠ ବିକ୍ରି ନ ହୁଏ, ସେଦିନ ତା ମନ ବହୁତ ଦୁଃଖ ହୁଏ। ଗୋଟେ ଦିନ ଘରୁ ବାହାରି ଟୁନି ଜଙ୍ଗଲକୁ ଗଲା। କିଛି ବାଟ ଗଲା ପରେ ଜଙ୍ଗଲ ଭିତରେ ପୋଖରୀଟିଏ ଓ ତା ପାଖରେ ଗୋଟେ ଗଛଟିଏ। ଗଛରେ ଚଢ଼ି କାଠ ହାଣିଲା ବେଳେ ତା କୁଢାରୀ ହାତରୁ ଖସି ପଡ଼ିଲା। ଏହା ଦେଖି ତା ମୁଣ୍ଡ ଖରାପ ହୋଇଗଲା। କୁଢାରୀଟି ନ ମିଳିଲେ ସେ ତା ପରିବାର କେମିତି ପୋଷିବ? କ'ଣ କରିବ? ଗଛ ମୂଳରେ ବସି ଆଖିରୁ ଲୁହ ଗଡ଼ାଇଲା। ପୋଖରୀରେ ଥିବା ଜଳଦେବତା ତାର ଦୁଃଖ ସହି ନପାରି ଜଳଦେବତା ତା ପାଖରେ ଆସି ଉଭା ହେଲେ। ତା ଦୁଃଖ କଥା ପଚାରିଲେ। କାଥୁରିଆ ମୁଣ୍ଡିଆ ମାରି ସବୁ କଥା କହିଲା। ଜଳଦେବତା ସଙ୍ଗେ ସଙ୍ଗେ ପାଣିରେ ଉଭେଇଗଲେ। କିଛି ସମୟ ପରେ ଗୋଟିଏ ସୁନାର କୁଢାରୀ ତା ହାତରେ ଧରି ଆସିଲେ। ତାକୁ ପଚାରିଲେ, ଏଇଟା କ'ଣ ତୁମର? ନାଇଁ, ଏଇଟା ମୋର ନୁହଁ। ତାପରେ ପୁଣି ପାଣି ଭିତରକୁ ଯାଇ ପୁଣି ରୂପାର କୁଢାରୀ ନେଇକି ଆସିଲେ। ଏଇଟା କ'ଣ ତୁମର? ନାଇଁ ନାଇଁ, ଏଇଟା ବି ମୋର ନୁହଁ। ଶେଷରେ ସେ ଲୁହାର କୁଢାରୀ ଧରି ତାକୁ ପଚାରିଲେ, ଏଇଟା କ'ଣ ତୁମର? ନା, ହଁ ହଁ, ଏଇଟା ମୋର କୁଢାରୀ। ଏହା ଶୁଣି ଜଳଦେବତା ବହୁତ ଖୁସି ହେଲେ ଓ ଟୁନିର ନିଲୋଭ ପଣିଆ ଓ ସାଧୁତା ଦେଖି ସେ ଲୁହାର କୁଢାରୀ ସହ ସୁନା ଓ ରୂପା କୁଢାରୀଟିକୁ ତାକୁ ଦେଲେ। ସଚୋଟ ପଣିଆ ଓ ସାଧୁତା ହିଁ ମଣିଷ ପଣିଆ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।